ଦୀର୍ଘ 9 ମାସ ପରେ ଏବେ ଖୋଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ଯଦି ଆମେ କଟକ ଜିଲ୍ଲା ବାଙ୍କୀ ମହାବିଦ୍ୟାଳୟ କଥା କହିବା, ତେବେ ଆଜି ଆମେ ବର୍ତ୍ତମାନ ପହଞ୍ଚି ସେଇ ମହାବିଦ୍ୟାଳୟ ସମ୍ମୁଖରେ, ଯେଉଁଠି ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ପୁଣି ଖୋଲିଛି ମହାବିଦ୍ୟାଳୟ। କିନ୍ତୁ ଏଠି କେବଳ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯୁକ୍ତ 2 ଏବଂ ମେଟ୍ରିକ୍ ପିଲାଙ୍କ ପାଇଁ କେବଳ ସ୍କୁଲ ଏବଂ ମହାବିଦ୍ୟାଳୟ ଖୋଲାଯାଇଛି। ତ ସିଧାସଳଖ କିଭଳି ରହିଛି ଚିତ୍ର ଏ ମହାବିଦ୍ୟାଳୟର, ସାର୍ଙ୍କ ସହିତ ଆଲୋଚନା କରି ଆମ ସହିତ ଉପସ୍ଥିତ ଅଛନ୍ତି ସାର୍ ଅଛନ୍ତି। କିଭଳି ବର୍ତ୍ତମାନ ଏ କୋଭିଡ଼ ନିୟମକୁ ମାନି କିଭଳି ଭାବରେ ମହାବିଦ୍ୟାଳୟ ଖୋଲାଯାଇଛି, ସରକାରଙ୍କର କୋଭିଡ଼ କଟକଣାକୁ କିଭଳି ମାନିଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା ମହାବିଦ୍ୟାଳୟ ତରଫରୁ କରାଯାଇଛି ଆଲୋଚନା କରିବା। ଆଜ୍ଞା ସାର୍, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ପ୍ରଥମ ସ୍ୱାଗତ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ କୋଭିଡ଼ 19 ନିୟମ ଭିତରେ ବର୍ତ୍ତମାନ କଲେଜ ଖୋଲାଗଲା, ଏବେ ଆଜିଠାରୁ ଆରମ୍ଭ ହେଲା, କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଦୀର୍ଘ 9 ମାସ ପରେ ଆଜି ଯୁକ୍ତ 2 ଦ୍ୱିତୀୟ ବର୍ଷ ଶ୍ରେଣୀ ଖୋଲାଯାଇଛି। ଯାହା ଜଣାପଡ଼ୁଛି, ଆଜି ପିଲାଙ୍କର ଆଗ୍ରହ ଅଛି। ଦୀର୍ଘ 9 ମାସ ହେଲା ପିଲା ଆସିନାହାନ୍ତି, ଆଜି ଅନେକ ସଂଖ୍ୟାରେ ବହୁ ସଂଖ୍ୟାରେ ପିଲାମାନେ ଆସିଛନ୍ତି। ପାଠ ପଢ଼ିବା ତାଙ୍କର ଆଗ୍ରହ ଅଛି ବୋଲି ପିଲାମାନଙ୍କର ମତ। ତେଣୁ କୋଭିଡ଼ 19 ନିୟମ ଅନୁଯାୟୀ ସେଇ ନିର୍ଦ୍ଦେଶରେ ଆମେ ଖୋଲିଛୁ। 2-3 ଦିନ ହେଲା ଆମେ ସବୁ ରୁମ୍ ସଫା କରିଛୁ। ସଫା କଲେ ମଧ୍ୟ ବହୁତ ମଇଳା ରହୁଛି। 3-4-5 ଥର 5 ରାଉଣ୍ଡ ସଫା ନକଲେ ସେ ମଇଳା ଯିବ ନାହିଁ, କାରଣ ଦୀର୍ଘ ଦିନ ହେଲା ବନ୍ଦ ଥିଲା। ଆଉ ସମସ୍ତଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆହେଇଥିଲା, ନୋଟିସ୍ ବୋର୍ଡ଼ରେ ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିକି ଆସିବେ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ। ପ୍ରତି 5-6 ଫୁଟ ଦୂରତାରେ ପିଲାଙ୍କୁ ବସିବାକୁ ଆମେ ନିର୍ଦ୍ଦେଶ ଦେଇଛୁ। ବୁଲି ବୁଲି ଆମେ ସବୁ କ୍ଲାସ୍ରେ ସେ ନିର୍ଦ୍ଦେଶ ଆଜି କରାହେଉଛି। ସାର୍, ଗୋଟେ ଅଭିଯୋଗ ବର୍ତ୍ତମାନ ଆସୁଛି, ଯାହା ମୁଁ ବର୍ତ୍ତମାନ ମହାବିଦ୍ୟାଳୟ ସ୍ଥିତି ଦେଖୁଥିଲି, ଅନେକ ରୁମ୍ ବର୍ତ୍ତମାନ କ୍ଲାସ୍ ରୁମ୍ରେ ଅଳନ୍ଦୁ ଲାଗିଛି, ସାନିଟାଇଜ୍ କରାଯାଇ ନାହିଁ, ପିଲାମାନଙ୍କର ଅଭିଯୋଗ ଆସୁଥିଲା। କିନ୍ତୁ ଆପଣ କହୁଛନ୍ତି ଯେ ସାନିଟାଇଜ୍ କରାଯାଇଛି, ସଫା କରାଯାଇଛି 3-4 ଥର, କିନ୍ତୁ ବାସ୍ତବ କିନ୍ତୁ ସେ ନୁହଁ ରୂପ। ଆଜି ଖାଲି +2 ସେକେଣ୍ଡ ଇୟର୍ ଶ୍ରେଣୀ ଖୋଲାଯାଇଛି, +3 ଥାର୍ଡ଼ ଇୟର୍ 11 ତାରିଖରୁ ଖୋଲାଯିବ। କିଛିଟା ରୁମ୍ ଯେଉଁ ଗୋଟା +3 କ୍ଲାସ୍ ଅଛି, ସେଇଟା ଆସ୍ତେ ଆସ୍ତେ ଆମେ ସାନିଟେସନ୍ କରୁଛୁ, 11 ତାରିଖ ପୂର୍ବରୁ ସେଇଟା ହେଇଯିବ ବୋଲି ମୋର ଆଶା ରହିଛି। ସେଥିପାଇଁ ଆମର କର୍ମଚାରୀମାନେ ଲାଗିଛନ୍ତି, ଆଜି ବି ସାନିଟେସନ୍ ଯେଉଁ ଅନ୍ୟ ରୁମ୍ରେ ହେଇନି କରାଯିବ। ସବୁ ରୁମ୍ କିନ୍ତୁ ଓଳାଯାଇଛି, ସଫା କରାଯାଇଛି, କିନ୍ତୁ ବାରମ୍ବାର 2-4-5 ଥର ନ ଓଳେଇଲେ ସେ ମଇଳା ଯିବନି, କାରଣ ଦୀର୍ଘ 9 ମାସ ହେଲା କବାଟ ପଡ଼ିକି ସେ ହେଲା, ଅଳନ୍ଦୁ ଫଳନ୍ଦୁ ହେବାଟା ସତ କଥା। ତେଣୁ ଅଳନ୍ଦୁ ଛଡ଼ା ହେବା ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା, ସ୍କୁଲ 8 ତାରିଖରେ ଖୋଲିବ ବୋଲି ଗୋଟେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସବୁ ସ୍କୁଲ ମଧ୍ୟ, ସ୍କୁଲ କଥା କୁହନ୍ତୁ, ମହାବିଦ୍ୟାଳୟ କଥା କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ ତା ପୂର୍ବରୁ ମଧ୍ୟ କରାଇବା ପାଇଁ ସରକାର ନିର୍ଦ୍ଦେଶ ଆସିଥିଲା, ତ ଏପର୍ଯ୍ୟନ୍ତ ହେଇନାହିଁ ପିଲା ଗୋଟେ ଅଭିଯୋଗ କରୁଥିଲେ। ଆମର ପ୍ରସ୍ତୁତି ବୈଠକ ହୋଇଥିଲା, ସଫା କରିବା ପାଇଁ କିଛି ଲୋକଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଚଲେଇଛନ୍ତି ବହୁତ ଗୁଡ଼ିଏ ରୁମ୍, ତେଣୁ ସମୟ ଲାଗିବ। ତେଣୁ ଆମେ +2 ପାଇଁ ଯେତିକି କ୍ଲାସ୍ ରୁମ୍ ହେବା କଥା ସଫା କରାହେଇଛି, ଅନ୍ୟ ରୁମ୍ ଗୁଡ଼ା 2-3 ଦିନ ଭିତରେ ଆମେ ସଫା କରିଦେବୁ, ରବିବାର ସୁଦ୍ଧା ସଫା କରିଦେବୁ। ନିହାତି ଭାବରେ ଶୁଣିଥିଲେ ଆମ ସହିତ ସାର୍ ଯୋଡ଼ି ହେଇଥିଲେ, କିଭଳି କୋଭିଡ଼ 19 ସରକାରଙ୍କର ଯେଉଁ ନିୟମ ଅଛି ତାହାକୁ ପାଳନ କରିବା ସହିତ ଯେଉଁ ଅଭିଯୋଗ ବର୍ତ୍ତମାନ ଛାତ୍ରମାନେ କରୁଥିଲେ ଯେ ଅଳନ୍ଦୁ ହୋଇଛି, ସାନିଟାଇଜ୍ କରାଯାଉନି, ସାମାଜିକ ଦୂରତ୍ୱ ରଖିବାକୁ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ, ଘର ରୁମ୍ ଗୁଡ଼ିକ ଅପରିଷ୍କାର ହୋଇଛି, କିନ୍ତୁ ସାର୍ ଯାହା କହୁଥିଲେ ଏହା ତୁରନ୍ତ ପୁଣି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତ କିଛି ଛାତ୍ର ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା କିଭଳି ଭାବରେ। ଆଜ୍ଞା, ଟିକେ ଭାଇ ଆସନ୍ତୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ପୁଣି 9 ମାସ ପରେ ମହାବିଦ୍ୟାଳୟ ଖୋଲିଲା? ଏତେ ଦିନ ପରେ କଲେଜ ଖୋଲିଲା, ଆମେ ବହୁତ ଖୁସି ଅଛୁ। ଦୀର୍ଘ ଏବେ 100 ଦିନ ମାତ୍ର ପାଠ ପଢ଼ା ହେବ, ଆମେ ଟିକେ ଚେଷ୍ଟା କରିବୁ ଭଲ ପଢ଼ିବା ପାଇଁ ଆଉ। ତ କେମିତି ଦେଖୁଛନ୍ତି 9 ମାସ ପରେ ଖୋଲିଲା, କେମିତି ପଢ଼ାପଢ଼ି ଚାଲିଥିଲା, ବର୍ତ୍ତମାନ ମହାବିଦ୍ୟାଳୟ ପୁଣି ଖୋଲିଲା, କୋଭିଡ଼ 19 ମାନିକ ବର୍ତ୍ତମାନ ପାଠ ପଢ଼ା ହେବ, ଶନିବାର ରବିବାର ମଧ୍ୟ ଖୋଲାଯିବାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, କେମିତି ଦେଖୁଛନ୍ତି? ଆମେ କୋଭିଡ଼ ପାଇଁ ତ ନିୟମ ମାନିକି ସବୁ ଚଳିବୁ, ଯେମିତି ଡିଷ୍ଟାନ୍ସ ରଖିବା, ସୋସିଆଲ ଡିଷ୍ଟାନ୍ସ ରଖିବା କଥା ରଖିବୁ, ଆଉ ରବିବାର ବି ଏଥର ସବୁ କଲେଜ ଖୋଲିବ ବୋଲି କହୁଛନ୍ତି, ସେମିତି ଆସିକି ପଢ଼ିବୁ ଆଉ, ଯେମିତି ଯାହା ନିୟମ ଚାଲିବ ସେଇଟା କରିବାକୁ ପଡ଼ିବ ଆଉ। ନିହାତି ଭାବରେ ଯାହା ଆମ ସହିତ ଭାଇ ଆଲୋଚନା କରିଥିଲେ, ଆଜ୍ଞା କେମିତି ଦେଖୁଛନ୍ତି ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ କଲେଜ ଖୋଲିଲା 9 ମାସ ପରେ? ବର୍ତ୍ତମାନ କଲେଜ 9 ମାସ ପରେ ଖୋଲିଲା, ବହୁତ ଭଲ ଲାଗୁଛି। ଆଗରୁ ପାଠ ପଢ଼ା ହେଉଥିଲା, ଏବେ ଦୀର୍ଘ 9 ମାସ ପରେ ଯେହେତୁ ଟିକେ କଲେଜ ବନ୍ଦ ହେଇଗଲା, ପାଠପଢ଼ା ଟିକେ ଅବହେଳା ଟିକେ ହେଲା, ତେଣୁ ଏବେ କଲେଜ ମାତ୍ର 100 ଦିନ ପାଇଁ ପଡ଼ୁଛି, ଆମେ ଚେଷ୍ଟା କରିବୁ ଟିକେ ଭଲ ପାଠ ପଢ଼ିବା ପାଇଁ। 9 ମାସ ବର୍ତ୍ତମାନ ଯେଉଁ ବନ୍ଦ ଥିଲା, କେମିତି ପଢ଼ାପଢ଼ି ହେଉଥିଲା, କେମିତି ବର୍ତ୍ତମାନ ଯେଉଁ ଆସୁଛନ୍ତି, ଉତ୍ସାହ କେତେ ଅଛି? ନା, ଏଥିରେ ବହୁତ ଖୁସି ଲାଗୁଛି, ଆଉ ଘରେ ରହିକି ବି ଆମେ କୋଭିଡ଼ ନିୟମ ମାନି ପାଠପଢ଼ାରେ ପାଠ ପଢ଼ୁଥିଲୁ, ଏବେ କଲେଜକୁ ଆସିଲା ପରେ ଦେଖିବୁ।
ପଡ଼ିବ। ଯଦି ଆମେ ମହାବିଦ୍ୟାଳୟ କଥା କହିବା, ସରକାର କୋଭିଡ୍ 19 ନିୟମ ମାନିବା କଥା କହୁଛନ୍ତି, ଏଠି କଲେଜର ସବୁ ପରିସର, କ୍ଲାସରୁମ୍ କଥା କୁହନ୍ତୁ, ସାନିଟାଇଜ୍ ହେବା କଥା, ଯାହା ରୁମ୍ର ବ୍ୟବସ୍ଥା ସବୁ ବର୍ତ୍ତମାନ ଦେଖୁଥିଲି, ଯାହା ବୁଲିକି ପିଲାମାନେ ଯେଉଁ ଛାତ୍ର କିଛି ଅଭିଯୋଗ କରୁଥିଲେ, କେମିତି ଦେଉଛନ୍ତି? ସାନିଟାଇଜ୍ କରାଯାଇଛି କଲେଜ ତରଫରୁ? ନା, ସାନିଟାଇଜିଂ କରାଯାଇନି, ସାନିଟାଇଜ୍ କରାଯାଇନି, କାରଣ ପକ୍ଷୀମାନଙ୍କର ଆବର୍ଜନା ସବୁ ପଡ଼ିଛି, ଡେସ୍କ ବେଞ୍ଚ ବି ସଜଡ଼ା ହେଇନି କି ରୁମ୍ ଓଳା ଯାଇନି। ଆମେ ଏବେ ଯାଇକି ଜଷ୍ଟ 5 ମିନିଟ୍ ଆଗରୁ ଦେଖିକି ଆସିଲୁ, ଓଳାଓଳି ଚାଲିଛି, ସୋମବାର ସୁଦ୍ଧା ହେଇଯାଇଥିବ ଲାଗୁଛି। ତଥାପି ପ୍ରିନ୍ସିପାଲ୍ ଜଣେଇଥିଲେ? ନା, ପ୍ରିନ୍ସିପାଲ୍ଙ୍କୁ ଜଣେଇନୁ, କିନ୍ତୁ ସରକାର କହୁଛନ୍ତି ଯେ କୋଭିଡ୍ 19 ମାନିବା ଦରକାର, ତାମାନେ ଏଠି ଆଡମିନିଷ୍ଟ୍ରେସନ୍ ମାନୁନି, ତାମାନେ ଏଠି ଆପଣଙ୍କ ଯେଉଁ କହିବା ଅନୁସାରେ ତାମାନେ ଏଠି ପରିଷ୍କାର ପରିଚ୍ଛନ୍ନ ନେଉନି, କୋଭିଡ୍ 19 ସରକାରଙ୍କର ଏଠି ନିୟମକୁ ଉଲ୍ଲଂଘନ କରାଯାଉଛି। ହଁ, ତ କେମିତି କ'ଣ ଦାବି ରଖିବେ ପ୍ରିନ୍ସିପାଲ୍ଙ୍କ ପାଖରେ? ନା, ଆମେ ପ୍ରିନ୍ସିପାଲ୍ଙ୍କୁ କହିବୁ ଯେ ଯଥାଶୀଘ୍ର କେମିତି ରୁମ୍ ଗୁଡ଼ିକ ସାନିଟାଇଜ୍ କରିବେ ଏବଂ ମଳିଆ ଯେଉଁ ଯାହା ପଡ଼ିଛି ସବୁ ଯାକ ସଫା କରିବେ, ଆମେ ଦାବି ରଖିବୁ ତାଙ୍କ ପାଖରେ। ଦେଖୁଥିଲେ ସିଧାସଳଖ ମହାବିଦ୍ୟାଳୟରେ ଆମେ ସ୍ଥିତି ଦେଖାଉଥିଲୁ। ଆମେ ବର୍ତ୍ତମାନ ପହଞ୍ଚୁଛୁ କଟକ ଜିଲ୍ଲା ବାଙ୍କୀ ଓମେନ୍ସ କଲେଜ ବା ମହିଳା ମହାବିଦ୍ୟାଳୟ, ଯେଉଁ ରାଣୀ ସୁକଦେଇ ମହାବିଦ୍ୟାଳୟ ଅଛି, ଆମେ ବର୍ତ୍ତମାନ ସେଇ ପରିସରରେ ଅଛୁ। ତ ସିଧାସଳଖ ଆମ ସହିତ ଛାତ୍ରୀ କିଛି ଯୋଡ଼ି ହେଇଛନ୍ତି, ତ ଆଲୋଚନା କରିବା ଯେ ସରକାରଙ୍କର କୋଭିଡ୍ ନିୟମ ମାନିକି କିଭଳି ଭାବରେ ଆଜି ଯେଉଁ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ଖୋଲୁଛି, କିଭଳି ଦେଖୁଛନ୍ତି ଦୀର୍ଘ 9 ମାସ ପରେ ସବୁ ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି, କିଭଳି କେତେ ଦୂର ଛାତ୍ରଛାତ୍ରୀ ଖୁସି ପ୍ରକଟ କରୁଛନ୍ତି, ଛାତ୍ରୀ କ'ଣ ଅନୁଭବ କରୁଛନ୍ତି ଏବଂ 100 ଦିନ କିଭଳି ଭାବରେ ତାଙ୍କର ପାଠପଢ଼ା ସାରିବେ, ତାହା ମଧ୍ୟ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ 9 ମାସ ପରେ ପୁଣି କଲେଜ ଖୋଲିବେ? 9 ମାସ ପରେ କଲେଜ ଖୋଲିଲା ପରେ ପିଲାମାନେ ତ ସବୁ ଏକ୍ସାଇଟେଡ୍ ଅଛନ୍ତି କଲେଜ ଆସିବା ପାଇଁ, କେମିତି କ୍ଲାସ୍ ହେବ, ପାଠ ପଢ଼ା ହେବ, ସେଥିପାଇଁ ଅଛନ୍ତି। ତଥାପି 100% ରୁ ଆମର 70-75% ପିଲା ଆସିଛନ୍ତି କଲେଜ, ଆଉ ବାକି 20-25% ପିଲା ଆସିନାହାନ୍ତି। ତ ଆମର ଯେଉଁ କୁହାଗଲା ଅନଲାଇନ୍ କ୍ଲାସ୍ କରାହେଉଛି ବୋଲି, ବଟ୍ ସମସ୍ତଙ୍କ ପାଖରେ ତ ଫୋନ୍ ନାହିଁ ନା, ବି ଯେଉଁମାନଙ୍କ ପାଖରେ ବି ଫୋନ୍ ଅଛି ପିଲାଙ୍କର ନେଟ୍ ସିଷ୍ଟମ୍ ନାହିଁ, ତାଙ୍କ ଘରକୁ ନେଟ୍ ପାଉନି, ତ ସମସ୍ତେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। କହିବାକୁ ଗଲେ 60% ପିଲା ହିଁ ଅନଲାଇନ୍ କ୍ଲାସ୍ କରୁଛନ୍ତି। ତ ସେଥିପାଇଁ ସରକାର ତ ଦୃଷ୍ଟି ଦେଇକି କଲେଜ ଖୋଲିଛନ୍ତି ଆମର ଯେହେତୁ 100 ଦିନ ପାଇଁ, ତ କଲେଜରେ କ୍ଲାସ୍ ଚାଲିବ। ଏତିକି ଅଳ୍ପ ଦିନ ଭିତରେ ତ ପଢ଼ିବାଟା ସମ୍ଭବ ନୁହେଁ, ତଥାପି ପିଲା ମାନେ କ'ଣ ଟ୍ରାଏ କରିକି ପଢ଼ୁଛନ୍ତି, ମାନେ କି ରେଜଲ୍ଟ କେମିତି ଆଣିବେ ବୋଲି, ସେଇଟା ଲେକ୍ଚରଙ୍କ ଉପରେ ଡିପେଣ୍ଡ କରେ। ସେମାନେ କୋର୍ସ ସାରିପାରିବେ ଯଦି ପିଲାମାନଙ୍କ ଡ୍ୟୁଟି ଦେଖିକି ପିଲାମାନେ ତାଙ୍କର ପାଠ ପଢ଼ିବେ। ଆଉ ସମସ୍ତେ ତ ମାସ୍କ ପିନ୍ଧିକି ଆସୁଛନ୍ତି, ଆଉ ଆମେ ତ କଲେଜ ଭିତରକୁ ଯାଇନୁ, ତ ସାନିଟାଇଜ୍ ହେଇଛି କି ନାହିଁ କି କ'ଣ ଆମେ ତ ଦେଖିନୁ, ବଟ୍ କଲେଜ ଗଲେ ଦେଖିବୁ ଭିତରକୁ ସାନିଟାଇଜ୍ ହେଇଛି କି ନାହିଁ। 100 ଦିନ ହାତରେ ଅଛି, ୟା ପୂର୍ବରୁ ମଧ୍ୟ ଆପଣ ନିଜେ କହୁଥିଲେ ଯେ ପଢ଼ାପଢ଼ି କରିବା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଅନଲାଇନ୍ କେଉଁ ଜାଗାରେ ଆସୁଥିଲା, କେଉଁଠି ଆସୁନଥିଲା, ଗରିବ ପିଲାମାନେ ପାଠ ବି ପଢ଼ିପାରୁନଥିଲେ, ସ୍ମାର୍ଟଫୋନ୍ ନଥିଲା, ତ ଏଇ 100 ଦିନ କଭର୍ କରିପାରିବେ ଆପଣ? ଏକ୍ଜାମ୍ ପୁଣି ଅଛି ଆଗକୁ, ଚେଷ୍ଟା ତ କରୁଛୁ, ତଥାପି ସେ ଆଗକୁ ଦେଖାଯାଉ। 100 ଦିନ ଭିତରେ କେମିତି ଆମର ସାର୍ମାନେ ପାଠ ପଢ଼ିଲେ ଠିକ୍ ହେବ ବୋଲି ଆପଣ ଅନୁଭବ କରୁଛନ୍ତି? ସାର୍ମାନେ ତ ପଢ଼ାଇଲେ ଠିକ୍ ତ ନିହାତି ହେବ, ବଟ୍ ସେଇଟା ପିଲାମାନଙ୍କ ଉପରେ ଡିପେଣ୍ଡ କରେ ନା। ଯଦି ଆମେ ଚାହିଁବା, ଯଦି ଗୋଟେ ବହି ତ ଗୋଟେ ଦିନ ସରିବାକୁ ଚାହିଁଲେ ବି ଆମେ କରିପାରିବା। 100 ଦିନ ମାନେ ବହୁତ ଟାଇମ୍ ଅଛି, ପିଲାମାନେ ଯଦି ଚାହିଁବେ, ଯଦି 100 ଦିନଟା ବହୁତ ଟାଇମ୍ ଅଛି, ତ ସେଇଟା ପିଲାମାନଙ୍କ ଉପରେ ଡିପେଣ୍ଡ କରେ। ଲେକ୍ଚରମାନେ ତ ପଢ଼ାଇଦେବେ, ସେଇଟା ପିଲାମାନେ ଦେଖୁଛନ୍ତି। ସରକାରଙ୍କର ଯେଉଁ ନିୟମ ବର୍ତ୍ତମାନ ହେଇଛି କୋଭିଡ୍ 19 ନିୟମ, ତାକୁ କେମିତି ପାଳନ କରିବା ଏବଂ ସରକାରଙ୍କ ଯେଉଁ ଆଇନଟା ଲାଗୁ ହେଇଛି ତାକୁ କେମିତି ଦେଖୁଛନ୍ତି? ହଁ, ସରକାରଙ୍କର ତ ନିୟମ, ମାସ୍କ ପିନ୍ଧିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଆଉ ହାତ ସାନିଟାଇଜ୍ କରିବ। ଆମେ ତ କଲେଜ ଆସିଲା ବେଳେ ସାନିଟାଇଜ୍ ଆମର ହେଇନି, କଲେଜ ଭିତରକୁ ଆମେ ଯାଇନୁ, କଲେଜ ଭିତରେ ପରିଷ୍କାର ଅଛି କି ସାନିଟାଇଜ୍ ହେଇଛି ଆମେ ତ ଜାଣିନୁ ନା। ତ ବର୍ତ୍ତମାନ ପିଲାମାନଙ୍କ ଭିତରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି, ଆମେ ଆମ କାମ କରୁଛୁ, ବଟ୍ ସାନିଟାଇଜ୍ ପାଇଁ କାହିଁ କୌଣସି ସିଷ୍ଟମ୍ ହିଁ ନାହିଁ। ହଁ, ଖୁସି ତ ଲାଗୁଛି, ଏକ୍ସାଇଟେଡ୍ ବି ଅଛନ୍ତି, ସବୁ ସାଙ୍ଗମାନେ ବି ଆସିଛନ୍ତି, ଆଉ 100 ଦିନ ଭିତରେ କୋର୍ସ ବି ସରିବାର ଅଛି, ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ କଲେଜ ଭିତରକୁ ଯାଇନୁ ଆମେ, ସାନିଟାଇଜର୍ ହେଉଛୁ ନାହିଁ, ଦେଖିବା। ପ୍ରାୟ ଦେଖୁଛି ଆମେ ବାଙ୍କୀ ମହାବିଦ୍ୟାଳୟ ମଧ୍ୟ ଯାଇଥିଲୁ, ସେଠି ମଧ୍ୟ ସାନିଟାଇଜ୍ ବ୍ୟବସ୍ଥା କି ପରିଷ୍କାର ପରିଚ୍ଛନ୍ନ ରଖିବା କ୍ଲାସରୁମ୍ କିଛି ବ୍ୟବସ୍ଥା ନଥିଲା, ଏଠି କେମିତି ଦେଖୁଛନ୍ତି? ହଁ, ଏଠି ଚାଲିଛି, ତ ମୁଁ ଭିତରକୁ ଯାଇନି ଏପର୍ଯ୍ୟନ୍ତ, ସଫାସଫି କରିବା କରିଥିଲେ ଯିବୁ କ୍ଲାସ୍ ଭିତରକୁ ଆଉ। 100 ଦିନ ମାତ୍ର ହାତରେ ଅଛି, ଶନି ରବିବାର ମଧ୍ୟ ମହାବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଯାଇଛି, 100 ଦିନ ଭିତରେ ଆପଣ କେମିତି ଦେଖୁଛନ୍ତି ପାଠପଢ଼ାକୁ? ଚେଷ୍ଟା କରିବା 100 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ, ଟିଚର୍ମାନେ ପଢ଼େଇବେ, ଆମେ ବି ପଢ଼ିବା ପାଇଁ ଚେଷ୍ଟା କରିବା। 100 ଦିନ ଭିତରେ ତ ହେବନି, ଚେଷ୍ଟା କରିବା ବି କରିଦେଇପାରିବା, ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ, ପିଲାମାନେ ଆମେ ଯଦି ଚେଷ୍ଟା କରିବା ତାହେଲେ କରିପାରିବେ, କୋର୍ସଟାକୁ କମ୍ପ୍ଲିଟ୍ କରିପାରିବା। ନିଶ୍ଚିତ, ଧନ୍ୟବାଦ। ତ ଶୁଣିଥିଲା ସିଧାସଳଖ ଛାତ୍ରମାନେ ଛାତ୍ରୀମାନେ ଆମ ସହିତ ଆଲୋଚନା କରୁଥିଲେ, ସମସ୍ତେ ଖୁସି ପ୍ରକଟ କରୁଥିଲେ ଦୀର୍ଘ 9 ମାସର
अंत घटी पुणी विद्यालय को महाविद्यालय को आसुँच जो पाठपढ़ा कथा कहले अत्यंत खुशी रोचे शहे दिन हाथ में कम थी पाठपढ़ा ठीक ढंग से जो कराए तो निश्चित भाव में एग्जाम भल हम प्रतिक्रिया रखुते कि सबुठ गुरुत्वपूर्ण कथा हो सरकार कोविड 19 जो नियम अच्छी महाविद्यालय कथा कहतु विद्यालय कथा कहतु सानिटाइज व्यवस्था करवा सामाजिक दूरत्व रखा एवं प्रशासन तरफ महाविद्यालय एडमिशन तरफ किसी व्यवस्था कर नजार गोटे अभोग आसला कि पड़ी जहाँ स्थित आम देखुल महाविद्यालय एवं विद्यालय ये प्रशासन स्तर में कौन सी सुविधा सुजोग कराए ना कटक जिला बांकी कानूचरण बेहरा रिपोर्ट अर्गस न्यूज़।